Hello friends, welcome to my channel Mama's Recipe। Mama's ରେସିପିରେ ମୁଁ ଆଜି ବନାଉଛି ଛତୁ ପୋସ୍ତ। ଆପଣ ତ ଛତୁର ବହୁତ ସାରା ରେସିପି ଟ୍ରାଏ କରିଥିବେ। ଗୋଟିଏ ଥର ଏଇ ଛତୁ ପୋସ୍ତଟି ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟସରେ ନିହାତି ଜଣାନ୍ତୁ। ଛତୁ ପୋସ୍ତ ପାଇଁ ମୁଁ ଏଠି 500 ଗ୍ରାମ ଛତୁ ନେଇଛି, ଯାହାକୁ ଭଲ ଭାବରେ ବାଛି ଧୋଇ ରଖିଛି। ଚାଲନ୍ତୁ, ପ୍ରଥମେ ସୋରିଷ ତେଲ ଦେଇ ଛତୁଟିକୁ ଭଲ ଭାବରେ ଭାଜି ନେବା। ଏଇଭଳି ପ୍ରଥମେ ଆମେ ଟିକେ ଭାଜିବା ପାଣି ବାହାରିଲା ପର୍ଯ୍ୟନ୍ତ। ଆପଣ ତ ଜାଣିଛନ୍ତି, ଛତୁରୁ ବହୁତ ପାଣି ବାହାରେ। ଏଥିରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେବା। ଛତୁକୁ ଭଲ ଭାବରେ ଭାଜି ନେବା। ଛତୁଟି ଭଲ ଭାବରେ ଭାଜି ହୋଇଗଲାଣି। ଚାଲନ୍ତୁ, ଆମେ ଏବେ ମସଲାଟିକୁ ପ୍ରସ୍ତୁତି କରିବା। ମସଲା ପାଇଁ ମୁଁ ଏଠି ଗୋଟେ ବୁଦା ରସୁଣ, ଗୋଟେ ଚାମଚ ପୋସ୍ତ ନେଇଛି, ଗୋଟେ ଚାମଚ ସୋରିଷ ନେଇଛି। ଏବେ ଏହାକୁ ବାଟି ଗୋଟେ ଭଲ ମସଲା ପେଷ୍ଟ ଆମେ ପ୍ରସ୍ତୁତି କରିନେବା। ଚାଲନ୍ତୁ, କଡ଼େଇ ଗରମ କରି ସୋରିଷ ତେଲ ଦେବା। ମୁଁ ଏଠି ସୋରିଷ ତେଲ ନେଇଛି, କାହିଁକି ନା ସୋରିଷ ତେଲରେ ଛତୁ ପୋସ୍ତଟି କଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ଫୁଟଣ ପାଇଁ ଗୋଟେ ଚାମଚ ଜିରା ପକେଇଛି। ଜିରା ଫୁଟିଗଲା ପରେ ସେଥିରେ ମୁଁ ଦୁଇଟି କଞ୍ଚା ଲଙ୍କା ସରୁ ସରୁ କରି କାଟି ନେଇଛି, ତାକୁ ପକାଇ ଦେଇଛି। ଏବେ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ କାଟି ତାକୁ ନେଇ ପକାଇ ଦେଇଛି। ଏବେ ଟମାଟୋ ଟିକେ ଫ୍ରାଏ ହେଇଗଲା ପରେ ସେଇ ମସଲା ପେଷ୍ଟଟିକୁ ଦେଇ ଭଲ ଭାବରେ ମସଲାଟିକୁ ଭାଜି ନେବା। ମସଲାରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଦେଇ ଭଲ ଭାବରେ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା, କାହିଁକି ନା ମନେ ରଖିଥିବେ, ଆମେ ଛତୁ ଭାଜିଲା ବେଳେ ଲୁଣ ଦେଇଥିଲେ। ଏବେ ମସଲାଟିକୁ ଭଲ ଭାବରେ ଭାଜି ନେବା। ମୁଁ ଏଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁ ସିଝେଇକି ପକାଇଛି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଭାଜି ରଖିଥିବା ଛତୁକୁ ମଧ୍ୟ ଏବେ ଏଥିରେ ପକାଇ ନେବେ। ଏହାକୁ ଭଲ ଭାବରେ ଗୋଳେଇ ନେବେ। ମସଲାଟି ଛତୁ ସହିତ ଭଲ ଭାବରେ ଭାଜି ହୋଇଗଲାଣି। ଚାଲନ୍ତୁ, ଏଥିରେ ପାଣି ଦେଇ ଏହାକୁ 10 ମିନିଟ୍ ପାଇଁ ଢାଙ୍କି ନେବା। 10 ମିନିଟ୍ ହେଇଗଲାଣି। ଚାଲନ୍ତୁ, ଏବେ ଢାଙ୍କୁଣୀଟିକୁ କାଢ଼ି ଦେଖିନେବା। ଏଇ ଦେଖନ୍ତୁ, ଛତୁ ପୋସ୍ତଟି ଏକଦମ ରେଡ଼ି ହୋଇଯାଇଛି ଖାଇବା। ସାଙ୍ଗମାନେ, ଯଦି ଏହି ଛତୁ ପୋସ୍ତଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ, କମେଣ୍ଟସ୍ ତ ନିହାତି ଜଣାଇବେ। ରହିଲି, ଧନ୍ୟବାଦ।